ମୟୂରଭଞ୍ଜ ଓଡ଼ିଶାର ଅତି ପୁରାତନ ଓ ବୃହତ୍ ଜିଲ୍ଲା ଭାବେ ପରିଚିତ। ଏ ଜିଲ୍ଲା ତା'ର ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତି ପାଇଁ ପରିଚିତ ହୋଇଥାଏ। ଜିଲ୍ଲାର 60% ଲୋକ ଆଦିବାସୀ ବହୁଳ ଜନଜାତି ଅଟନ୍ତି। ମୟୂରଭଞ୍ଜ ଓ ମକର ପର୍ବ ପରସ୍ପର ପରିପୂରକ ଭାବେ ଜଣାଯାଏ। ମୟୂରଭଞ୍ଜ ମାଟିରେ ମକର ଏକ ପର୍ବ ନୁହେଁ, ଏହା ସାମୂହିକ ଜନଜୀବନର ଏକ ଆବେଗ। ସନାତନ ବା ହିନ୍ଦୁ ଧର୍ମ ଧାରଣାରେ ମାଘ ସଂକ୍ରାନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣାଯାଏ, ଏହି ଦିନଠାରୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। କ୍ରମଶଃ ତାପମାତ୍ରା ବଢ଼ିଥାଏ ଓ ସମସ୍ତ ପବିତ୍ର କାର୍ଯ୍ୟ ଆରମ୍ଭ ହୋଇଥାଏ। ଅନ୍ୟପକ୍ଷରେ ଏହା ମଧ୍ୟ କୁହାଯାଏ, ମହାଭାରତର କଥାବସ୍ତୁ ଆଧାରରେ ଇଚ୍ଛାମୃତ୍ୟୁର ବର ପାଇଥିବା ପିତାମହ ଭୀଷ୍ମ ଏହି ମକର ସଂକ୍ରାନ୍ତି ପର୍ବରେ ହିଁ ମୃତ୍ୟୁବରଣ କରିବାର ଇଚ୍ଛା ସାଧନା କରିଥିଲେ। ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଚଳଚଞ୍ଚଳ ହୋଇଥାଏ ମୟୂରଭଞ୍ଜ ମାଟି। ଧାନ ଅମଳର ପରବର୍ତ୍ତୀ ସମୟ ହୋଇଥିବାରୁ ସମସ୍ତଙ୍କ ନିକଟରେ ଯଥେଷ୍ଟ ଧନଧାନ୍ୟ ଓ ସମୟ ରହିଥାଏ। ତେଣୁ ପର୍ବ ପାଳନର ପରିବେଶ ସୃଷ୍ଟି ହୋଇଥାଏ। ମକର ପୂର୍ବରୁ ସ୍ଥାନୀୟ ହାଟମାନଙ୍କରେ ମାଟି ହାଣ୍ଡି, ଗୁଡ଼ ତିଳଉ ଆଦି ନାନା ସ୍ଥାନୀୟ ଲଡୁ ମୁଆଁର କିଣାବିକା ଆରମ୍ଭ ହୋଇଯାଇଥାଏ। ସ୍ଥାନୀୟ ଲୋକେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ନୂତନ ବସ୍ତ୍ର କିଣିବା ପାଇଁ। ମକର ମୟୂରଭଞ୍ଜର ଏକ ବଡ଼ ଆଡ଼ମ୍ବରର ପର୍ବ ହୋଇଥିବାରୁ ବନ୍ଧୁବାନ୍ଧବଙ୍କ ମଧ୍ୟରେ ସ୍ନେହ ଓ ଭଲ ପାଇବାର ଆଦାନ ପ୍ରଦାନ ଭାବରେ ନୂତନ ବସ୍ତ୍ର ଉପହାର ରୂପରେ ଦିଆଯାଇଥାଏ। ମୟୂରଭଞ୍ଜର ଅଧିବାସୀମାନେ, ସେ ସହରବାସୀ ହୁଅନ୍ତୁ କି ଗ୍ରାମବାସୀ ହୁଅନ୍ତୁ, ମକର ପର୍ବ ପୂର୍ବରୁ ଘରଦ୍ୱାର ଲିପା ପୋଛା କାର୍ଯ୍ୟ ସମାପ୍ତ କରି ମାଟି କାନ୍ଥରେ ସୁନ୍ଦର ପାରମ୍ପରିକ ଚିତ୍ର ଅଙ୍କନ କରିଥାନ୍ତି। ଢିଙ୍କିରେ ଚାଉଳ ଚୁନା ପ୍ରସ୍ତୁତ କରି ଆରିସା, କାକରା, ମଣ୍ଡା ଆଦି ବିଭିନ୍ନ ସୁସ୍ୱାଦୁ ପିଠା ତିଆରି କରିଥାନ୍ତି। ବନାଯାଇଥିବା ପିଠାକୁ ଗାଁ ସାହି ପଡ଼ିଶାରେ ଦବା ଆଣିବା କରିବାର ପରମ୍ପରା ରହିଆସିଛି। ଘରର ପ୍ରତ୍ୟେକ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିବା ସହ ନାଚ ଗୀତ ଓ ଆନନ୍ଦ ଉତ୍ସବରେ ମାତି ଯାଆନ୍ତି। ଦାଦା। ଏହି ଅବସରରେ ଗାଁର ଲୋକମାନେ ବିଭିନ୍ନ କ୍ରୀଡ଼ା ଉତ୍ସବରେ ନିଜକୁ ନିୟୋଜିତ କରି ରଖନ୍ତି। ଗାଁର ଯୁବକମାନେ ତଥା ପିଲାମାନେ ମକର ଦିନ ବଡ଼ି ଭୋରରୁ ଉଠି ଗାଧୋଇ ପାଧୋଇ ପୂର୍ବରୁ ଖଜୁରୀ ଓ ତାଳ ବରଡ଼ାରେ ତିଆରି ହୋଇଥିବା ମକର କୁମାଗୁଡ଼ିକୁ ଅଗ୍ନି ସଂଯମ କରି ମକର ପର୍ବକୁ ସୁସକାଳରେ ସ୍ୱାଗତ ଜଣେଇଥାନ୍ତି। ସକାଳ ସମୟରେ ପ୍ରତ୍ୟେକଙ୍କ ଘରେ ଇଷ୍ଟ ଦେବାଦେବୀଙ୍କ ପାଖରେ ମକର ଚାଉଳ ଲାଗି ହୁଏ। ଅମଳ କରାଯାଇଥିବା ନୂଆ ଧାନରେ ଖଇ, ଚୁଡ଼ା ପ୍ରସ୍ତୁତ କରି ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଲଗାଯାଏ। ସାଧାରଣତଃ ସଂକ୍ରାନ୍ତିରେ ଆମିଷ ବାରଣ ଥିବା ସମୟରେ ମୟୂରଭଞ୍ଜରେ ଏହି ମକର ସଂକ୍ରାନ୍ତିରେ ମାଂସ ମାଛର ଆସର ଜମେ। ପିଠାପଣାରେ ମହକି ଉଠେ ଗାଁ ମାଟି। ସମସ୍ତ ଦେବାଦେବୀ ପୀଠମାନଙ୍କରେ ପୂଜାର୍ଚ୍ଚନା ହେବା ସହ ପାହାଡ଼ମାନଙ୍କରେ ମେଳାର ଆୟୋଜନ ହୋଇଥାଏ। ମହାଭାରତର ଉତ୍ତର ପର୍ବରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବଙ୍କର ବନବାସ ସମୟରେ ସ୍ୱର୍ଗକୁ ଦ୍ୱାର ଥିବା ଏକ ପାହାଡ଼କୁ ଅର୍ଜୁନ ନିଜ ଅସ୍ତ୍ର ସାହାଯ୍ୟରେ ତିନିଖଣ୍ଡ କରିଥିଲେ, ଯାହାର ପରିଣାମ ସଦୃଶ ପାହାଡ଼ର ତିନୋଟି ଭାଗ ଆସି ମୟୂରଭଞ୍ଜରେ ତଥା ଟାଙ୍ଗରାଶୁଣି, ଟାଙ୍ଗିରିଆ ବା ଶମୀବୃକ୍ଷ ଏହି ତିନୋଟି ଜାଗାରେ ପଡ଼ିଥିଲା। ମକର ସଂକ୍ରାନ୍ତିରେ ଏହି ପାହାଡ଼ମାନଙ୍କ ମଧ୍ୟରେ ଲାଗେ ଲୋକମାନଙ୍କର ଭିଡ଼। ରାସ୍ତାଘାଟ ସବୁଆଡ଼େ ଆଦିବାସୀ ଲୋକେ ନାଚ ଗୀତରେ ମାତିଯାଆନ୍ତି। ମକର ମେଳାର ଅବସରରେ ମୟୂରଭଞ୍ଜର ବିଭିନ୍ନ ସ୍ଥାନ ଯଥା ଶମୀବୃକ୍ଷ, ଟାଙ୍ଗରାଶୁଣି, ଦୁଆରାଶୁଣି, ଟାଙ୍ଗିରିଆ, କୁମ୍ଭୀରାହୁଡ଼ି, ସିନ୍ଦୁରାହୁଡ଼ି, ଦେବକୁଣ୍ଡ, ଭୀମକୁଣ୍ଡ, ବାମକୁଣ୍ଡ ଆଦି ସ୍ଥାନମାନଙ୍କରେ ମେଳା ମହୋତ୍ସବର ଆୟୋଜନ ହୋଇଥାଏ। ମାଦଳର ତାଳେ ତାଳେ ସମ୍ପୂର୍ଣ୍ଣ ମୟୂରଭଞ୍ଜରେ ଆରମ୍ଭ ହୋଇଥାଏ ମେଳା। 15 ଦିନ ଯାଏ ସମଗ୍ର ଭଞ୍ଜ ମାଟିରେ ପାଳନ କରାଯାଇଥାଏ ଏ ପର୍ବକୁ। ଏହି ପର୍ବରେ ସ୍ଥାନୀୟ ହାଟମାନଙ୍କରେ ଗଞ୍ଜା ଲଢ଼େଇ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥାଏ ଓ ସ୍ଥାନୀୟ ବାସିନ୍ଦାମାନେ ଏ ପର୍ବକୁ ଖୁସିର ସହିତ ପାଳନ କରିଥାନ୍ତି। ଏହି ପର୍ବ ହେଉଛି ମୟୂରଭଞ୍ଜର ନିରୀହ ଆଦିବାସୀମାନଙ୍କର ସଂସ୍କୃତି ଓ ପରମ୍ପରାର ପର୍ବ, ଯାହାକୁ ଆମେ ସମସ୍ତେ ବହୁ ଆଡ଼ମ୍ବର ସହିତ ପାଳନ କରିଥାଉ।